ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଦୁଇ ଭାଇ ହଳଧର ଓ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇଥାନ୍ତି ଭଉଣୀ ହଳଦୀ ମୁହିଁ। ପରମ୍ପରା ଅନୁଯାୟୀ ପାଟରା ବିଷୟଙ୍କ ଦ୍ୱାରା ନିର୍ମିତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଆଜି ଲାଗି କରାଇଥାନ୍ତି। ସେହିପରି ଆଜି ଶ୍ରୀମନ୍ଦିରରେ ମଧ୍ୟ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହୋଇଛି। ଦୀପର ଧୂପ ପରେ ମଙ୍ଗଳାର୍ପଣ କରାଯାଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହ ଚକ୍ରରାଜ ସୁଦର୍ଶନ ବିମାନରେ ମାର୍କଣ୍ଡ ପୁଷ୍କରଣକୁ ବିଜେ କରିଛନ୍ତି। ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରାଯିବା ପରେ ପୂଜାପଣ୍ଡା ସେବକ ଜୀବନାଶ ଦେଇ ଜାତକର୍ମ ଅନୁଷ୍ଠିତ ହୋଇଥାଏ। କାଳିଆ ସାମନ୍ତ ଆଜି ବିଶ୍ୱର ସର୍ବବୃହତ ରାକ୍ଷୀ ପରିଧାନ କରିବେ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ମଙ୍ଗଳାଳତି ଅବକାଶ ଗୋପାଳ ବଲ୍ଲଭ ଭୋଗ ସକାଳ ଧୂପ ପୂଜା ବଢ଼ିବା ପରେ ମହାପ୍ରଭୁଙ୍କର ଭୋଗମଣ୍ଡପ ବଢ଼ିବା ପରେ ମହାପ୍ରଭୁ ମହାସ୍ନାନ ହୁଅନ୍ତି। ମହାସ୍ନାନ ପରେ ଚନ୍ଦନ ଲାଗି ହୋଇ ନୂଆ ଲୁଗା ବସ୍ତ୍ର ପରିଧାନ କରି ମହାପ୍ରଭୁଙ୍କ ପୁଷ୍ପାଳକ ସେବକମାନେ ଯାହା ପାଟରା ବିଷୋଇମାନେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏବଂ ସୁଦର୍ଶନ ମହାରାଜଙ୍କ ପାଇଁ ଚାରିଗୋଟି ବୃହତ୍ ରାକ୍ଷୀ ସୁବର୍ଣ୍ଣ ଖଚିତ ରାକ୍ଷୀ ମହାପ୍ରଭୁ ଏବଂ ଗୁଆର ମାଳି ମହାପ୍ରଭୁ ପରିଧାନ କରନ୍ତି। ପରେ ପଞ୍ଚପଚାର ଶୀତଳ ମୋହଣୀ ଓ ବନ୍ଦାପନା କରାଯାଇ ବଳଭଦ୍ରଙ୍କ ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରଣରେ ବିସର୍ଜନ କରାଯାଇଥାଏ। ଏହାପରେ ବିମାନ ବଡ଼ୁ ସେବକମାନେ ସୁଦର୍ଶନକୁ ବିମାନରେ ବସାଇ ଚାରି ଆଶ୍ରମ ଭ୍ରମଣ କରାଇବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅନେକ ଭକ୍ତ ଶ୍ରଦ୍ଧାଳୁ ଏହି ଦିନରେ ମହାପ୍ରଭୁଙ୍କୁ ନିଜର ଭାଇମାନେ ଆସି ଦର୍ଶନ କରିବା ସହ ନିଜ ଭାଇମାନଙ୍କ ମଙ୍ଗଳ କାମନା କରିଛନ୍ତି। ସାରା ଦିନର ମହାପ୍ରଭୁ ରତ୍ନସିଂହାସନରେ ଯେଉଁ ସିଙ୍ଗାର ହେବେ, ଚାରିଥର ମହାପ୍ରଭୁ ସିଙ୍ଗାର ହୁଅନ୍ତି, ସେ ଚାରିଥର ସିଙ୍ଗାରୀ ସିଙ୍ଗାରୀମାନେ ସବୁ ଭେଷ କରନ୍ତି, ଆମେ ସବୁ ଭେଷ କରୁ। ସକାଳେ ମଙ୍ଗଳାଳତି କରୁ ଆମେ, ମଙ୍ଗଳାଳତି ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ଅବକାଶ ଏସବୁ କାର୍ଯ୍ୟକ୍ରମ ସିଙ୍ଗାରୀ ପୁଷ୍ପାଳକ ସେବକମାନେ କରନ୍ତି। ଏକ ପୁଷ୍ପାଳକ ସେବା ଶ୍ରୀମନ୍ଦିର ସତ୍ୟଲିପିର ଯେଉଁ କ୍ରମିକ ସେବା ନମ୍ବର ଅଛି, ଆମ 10 ନମ୍ବର ସେବାରେ ପୁଷ୍ପାଳକ ସେବା ଅନ୍ତର୍ଭୁକ୍ତ। ସେପଟେ ଜଗତ ଠାକୁରଙ୍କ ପାଇଁ ଶ୍ରୀମନ୍ଦିର ଆସିଥିଲା ବିଶ୍ୱର ସର୍ବବୃହତ ରାକ୍ଷୀ। ତେବେ ଭାଇ ଭଉଣୀର ପବିତ୍ର ସମ୍ପର୍କର ନିଦର୍ଶନ ସ୍ୱରୂପ ପାଟରା ବିଷୟଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳକୁ ମହାପ୍ରଭୁଙ୍କ ସିଂହାରୀ ସେବକମାନେ ଲାଗି କରାଇଥିଲେ। ଶ୍ରୀମନ୍ଦିରରେ ଗୋପାଳ ବଲ୍ଲଭ ନୀତି ଚାଲିଥିବା ବେଳେ ଏହି ରାକ୍ଷୀକୁ ଶ୍ରୀମନ୍ଦିର ପହଞ୍ଚାଇଥିଲେ ପାଟରା ବିଷୋଇ। ମଧ୍ୟାହ୍ନ ଧୂପ ପରେ କାଳିଆ ବଳିଆଙ୍କୁ ରାକ୍ଷୀ ପିନ୍ଧାଇଥିଲେ ମା ହଳଦୀ ମୁହିଁ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯୋଗାଇ ଦିଆଯାଇଥିବା ରଙ୍ଗ ବେରଙ୍ଗ ବାସୁଙ୍ଗ ପାଟରେ ପ୍ରସ୍ତୁତ କରାଯାଇଥିଲା ଏହି ରାକ୍ଷୀ। ବେଳେ ବେଳେ ମୋତେ କନ୍ଦେଇ ଦେଇଛି, ବେଳେ ବେଳେ ମୋତେ ହସେଇଛି। ଯେତେବେଳେ ରାକ୍ଷୀ ପିନ୍ଧିଛି, ଯେତେବେଳେ ରାକ୍ଷୀ ମହାପ୍ରଭୁଙ୍କର ଘରେ ତିଆରି ହୁଏ, ମୁଁ କ୍ଷୁବ୍ଧ ହୁଏ, ପୁଅ ଉପରେ ନାତି ଉପରେ କ୍ଷୁବ୍ଧ ହୁଏ। ତୁମେ ଅତି ଶୀଘ୍ର ରାକ୍ଷୀ ତିଆରି କର, କିନ୍ତୁ ସେମାନେ କରନ୍ତୁନି, ସବୁ ମହାପ୍ରଭୁ ଆସି ତାର ରାକ୍ଷୀ ତିଆରି କରେ। ମୁଁ ନିମିତ୍ତ ମାତ୍ର, କିନ୍ତୁ ତାର ଯେତେବେଳେ ଠିକ୍ ସମୟ ଆସିଯାଏ ତାର ସବୁ ରାକ୍ଷୀ ସମ୍ପୂର୍ଣ୍ଣ କରିଦିଏ। ବଳଭଦ୍ରଙ୍କ ପାଇଁ ବାଇଗଣୀ ନୀଳ ଓ ଜଗନ୍ନାଥଙ୍କ ପାଇଁ ହଳଦିଆ ନାଲି ଦୁଇଟି ଲେଖାଏଁ ରାକ୍ଷୀ ପ୍ରସ୍ତୁତ କରାଯାଇଥିଲା। ପାଟର ବେଶୀ ସେବକ ବେଶ୍ ନିଷ୍ଠାର ସହ ଏହି ରାକ୍ଷୀ ପ୍ରସ୍ତୁତ କରିଥିଲେ। ତେବେ ଏହି ରାକ୍ଷୀ ସହିତ ଚାରିଗୋଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। 54ଟି ଗୁଆରେ ପ୍ରସ୍ତୁତ ଏହି ଗୁଆମାଳ ମଧ୍ୟ ରକ୍ଷାବନ୍ଧନ ଅବସରରେ ଲାଗି କରାଯିବା ପରମ୍ପରା ରହିଛି। ଏହାଛଡ଼ା ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ମଧ୍ୟ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି ପାଟର ବେଶୀ ସେବାୟତମାନେ। ଆଜି ବହୁତ ବଡ଼ ପବିତ୍ର ଦିନ, ଯାହାକି ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିଲେ ଭାଇ ସବୁଦିନ ମାନେ ରକ୍ଷା କରିଥାନ୍ତି। ତେଣୁକରି ଆମେ ଜଗନ୍ନାଥଙ୍କ ପାଖକୁ ଆସିଛୁ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ ଦେଖିବା ପାଇଁ, ଆଉ ଜଗନ୍ନାଥଙ୍କ ପାଖରେ ଏତିକି ଗଳି କରିଛୁ, ଆମକୁ ସବୁଦିନ ଏମିତି ସବୁ ସାରା ଦୁନିଆକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଜି ଏହି ପବିତ୍ର ଦିନରେ ହଜାର ହଜାର ଭକ୍ତଙ୍କ ସମାଗମ ଶ୍ରୀକ୍ଷେତ୍ର ଦେଖିବାକୁ ମିଳିଛି। ଭାଇ ଭଉଣୀର ଏହି ପବିତ୍ର ବନ୍ଧନକୁ ମହାପ୍ରଭୁଙ୍କ ଦର୍ଶନରୁ ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।